प्रथमे आपणंकु एवं ओडिसा भासिंकु रज पर्वर अनेक अनेक शुभेच्छा और शुभकामना। माटी और मौसुमीर परमिलनर पर्व होची रज। ओडिया झीर सबुठारु खुशीर पर्व होची रज। तो से रज पई राजधानी भुवनेश्वर चलचंचल हो उठिछि। आमे बे अछु भुवनेश्वर प्रांत निवास रे। एठी आपण माने देखि पडथुबे केते सुंदर भाबे डोली लगाइछि एवं झीओ माने रज पान खाइकी एठी डोली खेळुछंती एवं सजबाज होउछंती। आ देखि पडथुबे मो पाखरे बळे कोटे कुन्नी झीटे अछि से केते भाबे सुंदर भाबे सज होइछि आ रज पान खाइकी डोली खेळुछि। आसंतु तांग प्रतिक्रिया नेबा से कोन कहउछंती କେମିତି ରଜ ସେଲିବ୍ରେସନ୍ କରୁଛ କ'ଣ? ମୁଁ ଏଇଠି ମାଂଥ ନିବାସ ଆସିଛି ଆଉ ସବୁ ବର୍ଷ ବି ଆସେ। ଆଉ ମୋତେ ଏଇଠି ମାଂଥ ନିବାସରେ ବହୁତ ଭଲ ଲାଗେ। ଆମେ ରଜ ପାଇଁ ୱେଟ୍ କରିଥାଉ କି କେବେ ଆସିବ, ସାଙ୍ଗମାନଙ୍କ ସାଙ୍ଗରେ ଆମେ ଏନ୍ଜୟ କରିବୁ। ଆଉ ରଜ ମୋର ଫେଭରେଟ୍ ଫେଷ୍ଟିଭାଲ। ଯେମିତି ଭାବେ ଆପଣ ଶୁଣୁଥିଲେ ଝିଅଟି କହୁଥିଲେ କି ରଜ ହେଉଛି ତା'ର ଫେଷ୍ଟିଭାଲ, ମାନେ ପ୍ରିୟ ଫେଷ୍ଟିଭାଲ। କାରଣ ପ୍ରତ୍ୟେକ ଓଡ଼ିଆ ଝିଅର ରଜ ହେଉଛି ସବୁଠାରୁ ବଡ଼ ପର୍ବ। କାରଣ ରଜ ଆସିଲେ ନୂଆ ଡ୍ରେସ୍ ପିନ୍ଧନ୍ତି, ସଜବାଜ ହୁଅନ୍ତି, ରଜ ପାନ ଖାଆନ୍ତି ଏବଂ ଡୋଳି ଖେଳନ୍ତି। ସେହିଭଳି ଭାବରେ ଆମର ଆଉ ପାଖରେ ଆଉ ଜଣେ ଝିଅ ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି? ମୋ ନାଁ ପ୍ରାର୍ଥନା ମହାପାତ୍ର। ନୂଆ ଡ୍ରେସ୍ ହେଇଛି? ହଁ। କ'ଣ ଖାଇଛ? ମୁଁ ଇଡ଼ଲି ପିଠା ଖାଇଛି ସକାଳେ। ରଜ ରଜରେ ମୋତେ ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗେ। ମୁଁ ଆସେ, ମାନେ ମୁଁ ମୋର ପୁରୀରେ ମୁଁ ରୁହେ, ମାନେ ମୋର ଗାଁ ପୁରୀରେ। ତ ମୁଁ ସେଇଠି ରଜ ସେଲିବ୍ରେଟ୍ କରେ। ଆଜି ମୋତେ ମୋ ସାଙ୍ଗର ପ୍ୟାରେଣ୍ଟସ୍ ମୋତେ ନେଇକି ଆସିଛନ୍ତି ଏଇଠି। କେତେ ମଜା ଲାଗୁଛି ମୋତେ ଏଇଠି। ମାନେ ରଜ ଫେଷ୍ଟିଭାଲ ହେଲା ମୋ ଫେଭରେଟ୍ ଫେଷ୍ଟିଭାଲ। ରଜ ଗୀତ ଗୋଟେ ଥାଏ, ସେଇଟା ଆପଣ ଜାଣିଛନ୍ତି? ନା, ମୁଁ ଜାଣିନି। ଗୀତଟା ସମସ୍ତେ ଜାଣିଥାନ୍ତି। ବନସ୍ତେ ଡାକିଲା ଗଜ, ବରଷ କି ଥରିଲୋ ଆସିଛି ଗଜ, ଆସିଛି ରଜ ଲୋଘେନି ନୂଆ ସଜବାଜ, ବଉଳ ଲୋଘେନି ନୂଆ ସଜବାଜ। ଦେଖୁଥିଲେ କେତେ ସୁନ୍ଦର ଭାବେ ଗୋଟେ କୁନି ଝିଅଟେ ରଜର ଗୀତ ଗାଉଥିଲା ଏବଂ ରଜକୁ ସ୍ୱାଗତ କରୁଥିଲା।